ଆମେ କାହା ବିଷୟରେ କିଛି ନ ଜାଣିକି କିମ୍ବା ଆମ ବିଷୟରେ କେହି କିଛି ନ ଜାଣିକି ବହୁତ କଥା ଗପି ଦିଅନ୍ତି। ତାର ଆଜି ଗୋଟେ ଛୋଟ ଉଦାହରଣ ଆପଣମାନଙ୍କୁ ଦେବି। ଥରେ ଗୋଟେ ଟ୍ରେନରେ ଗୋଟେ 25 ବର୍ଷର ପୁଅ ତା ବାପାଙ୍କ ସହିତ ଯାଉଥିଲା। ସେ ଟ୍ରେନ୍ ଚାଲିବା ମାତ୍ରେ ବାହାରକୁ ଦେଖି ଜୋରରେ ଚିଲେଇକି ତା ବାପାଙ୍କୁ କହିଲା, "ବାପା, ବାପା, ଦେଖ ଗଛ ଗୁଡ଼ାକ କେମିତି ପଛକୁ ଦୌଡ଼ୁଛନ୍ତି, ମେଘ ଗୁଡ଼ାକ କେମିତି ଆମ ସହିତ ଚାଲୁଛନ୍ତି।" ଏହା ଦେଖିକି ପାଖରେ ବସିଥିବା ଆଉ ଜଣେ ଶିକ୍ଷିତ ଯୁବକ ଯୁବତୀ, ମାନେ ସ୍ୱାମୀ ସ୍ତ୍ରୀ, ଶିକ୍ଷିତ ସ୍ୱାମୀ ସ୍ତ୍ରୀ, ସେମାନେ ବିରକ୍ତ ହେଲେ। ଏତେ ବଡ଼ ପିଲାଟା, 25 ବର୍ଷର ପିଲାଟା ଏମିତି କ'ଣ ହେଉଛି? କିଛି ସମୟ ଗଲା, ବର୍ଷା ହେଲା ଏବଂ ସେ ପିଲା ଆକାଶରୁ ପଡୁଥିବା ପାଣିକୁ ଦେଖି ତା ବାପାଙ୍କୁ ଜୋରସେ ଚିଲେଇକି କହିଲା, "ବାପା, ବାପା, ଦେଖ ଆକାଶରୁ ପଡୁଥିବା ପାଣି ଗୁଡ଼ାକ କେତେ ଥଣ୍ଡା ଲାଗୁଛି।" ଏହା ଦେଖି ସେ ଶିକ୍ଷିତ ଯୁବକ ଯୁବତୀ ବସିଥିଲେ, ସେମାନେ ଆହୁରି ବିରକ୍ତ ହେଲେ ଏବଂ ବିରକ୍ତ ହେଇକି ସେ ପିଲାର ବାପାଙ୍କୁ କହିଲେ କି, "ଆଜ୍ଞା, ଆପଣଙ୍କର ପୁଅକୁ ନେଇକି କୋଉ ମେଡିକାଲରେ ଭଲ ମେଣ୍ଟାଲ ଡକ୍ଟରଙ୍କ ପାଖରେ ଦେଖାନ୍ତୁ। ଏତେ ବଡ଼ ପିଲାଟେ ହେଇକି ସେ ଏମିତି କ'ଣ ହେଉଛି ଆଜ୍ଞା?" ତାପରେ ତା ବାପା କହିଲେ, "ସାର୍, ମୁଁ ଏବେ ମୋ ପୁଅକୁ ନେଇକି ମେଡିକାଲରୁ ହିଁ ଆସୁଛି। ସେ ଜନ୍ମରୁ ଅନ୍ଧ ଥିଲା ଆଜ୍ଞା। ସେ ଜନ୍ମରୁ କିଛି ଦେଖି ପାରୁନଥିଲା। ଏବେ ହିଁ ତା ଆଖି ଅପରେସନ କରିକି ନୂଆ ଆଖି ଲଗା ହେଇଛି। ସେ ନୂଆ କି ଦୁନିଆକୁ ଦେଖୁଛି। ସେ ପାଗଳ ନୁହଁ ଆଜ୍ଞା। ସେ ଯେହେତୁ ନୂଆ କି ଦୁନିଆକୁ ଦେଖୁଛି, ସେ ଖୁସିରେ ଏତେ ଆତ୍ମହରା ହେଇଯାଇଛି ଯେ ସେ ତା ଖୁସିଟା ମତେ କହୁଛି, ସେ ତା ଖୁସିଟା ମତେ ଜଣଉଛି।" ଏହା ଶୁଣିକି ସେ ଯୁବକ ଯୁବତୀ ବସିଥିଲେ, ସେମାନଙ୍କର ଲଜ୍ଜାରେ ମୁଣ୍ଡ ତଳକୁ ହେଇଗଲା ଆଜ୍ଞା। ତ ମୋର କହିବା କଥା ହେଲା, ସେମାନେ ଦେଖିଲେ କିନ୍ତୁ ନ ଜାଣିକି ସେ ତାଙ୍କ ପୁଅକୁ ପାଗଳ କହିଦେଲେ। ତ ସେଇଭଳି ଆମ ଜୀବନରେ ବହୁତ ଲୋକ କିଛି ଘଟୁଥିବା ଜିନିଷକୁ ଦେଖିକି ଆମ ବିଷୟରେ ବହୁତ କିଛି ଗପିଥାନ୍ତି। ଆମ ତା ପଛର କାହାଣୀଟା ଜାଣିବାକୁ ଚେଷ୍ଟା କରିନଥାନ୍ତି। ଆମେ ବି ସେମିତି ବେଳେ ବେଳେ କରିଥାଉ। ତ କାହା ବିଷୟରେ କିଛି ନ ଜାଣିକି, କ'ଣ ହେଇଛି କ'ଣ ନାହିଁ ସତ୍ୟାସତ୍ୟ ନ ଜାଣିକି କାହା ବିଷୟରେ କିଛି ଷ୍ଟେଟମେଣ୍ଟ ଦେବାଟା ଠିକ୍ ନୁହଁ ଆଜ୍ଞା। ଆଶା କରୁଛି ବୁଝିପାରିଥିବେ। ଜୟ ଜଗନ୍ନାଥ।